ଯୋଗମୟ ସାରା ରାଜ୍ୟ। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ଯୋଗ ଦିବସ। ଏଥିରେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଙ୍କ ସହ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଯୋଗ ଦେଇଥିଲେ। ସେହିପରି ନୂଆପଲ୍ଲୀସ୍ଥିତ କସ୍ତୁରବା ସ୍କୁଲ ଫିଲ୍ଡରେ ପତଞ୍ଜଳି ଯୋଗପୀଠ ତରଫରୁ ହୋଇଥିଲା ଯୋଗ ଶିବିର। ଏଥିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସାମିଲ ହୋଇ ନିଜେ ଯୋଗାଭ୍ୟାସ କରିଥିଲେ। ଯୋଗ ମାଧ୍ୟମରେ ଉଭୟ ଶରୀର ଓ ମନର ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଆମ ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଆଉ ସେଇଥିପାଇଁ ଜଣେ ଓଡ଼ିଆ ଭାବେ ମୁଁ ତାଙ୍କୁ ହୃଦୟତାର ସହିତ କୃତଜ୍ଞତା ଜଣାଉଛି। ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରୟାସ କରିଥିଲେ କି ଏହାକୁ ବିଶ୍ୱ ଯୋଗ ଦିବସ ଆକାରରେ ଗ୍ରହଣ କରାଯାଉ, ଆଉ ଏବଂ 10 ବର୍ଷ ଧରିକରି ଏଇଟାକୁ ବିଶ୍ୱ ଯୋଗ ଦିବସ ଆକାରରେ ପାଳନ କରାଯାଉଛି। ବିଶ୍ୱସାରା ବିଶ୍ୱର ସମସ୍ତ ନେତୃମଣ୍ଡଳୀ ଆଜି ସ୍ୱୀକାର କରିଛନ୍ କି ଯୋଗ ଯିଏ କରେ ତା ସେ ଆରୋଗ୍ୟ ରହେ। ଓଡ଼ିଶା ସୁସ୍ଥ ହେବାର ଆବଶ୍ୟକତା ଅଛି, ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ସବୁଠୁ ସରଳ ପଦ୍ଧତି ହେଲା ଯୋଗ। ତେଣୁ ଏଥର ଯୋଗ ଦିବସରେ ଯେଉଁ ଆମର ଥିମ୍ ରହିଛି ଯେ ନିଜ ପାଇଁ ଯୋଗ, ସ୍ୱୟଂ ପାଇଁ ଯୋଗ, ସମାଜ ପାଇଁ ଯୋଗ। ସେପଟେ କୋଣାର୍କରେ ଆୟୋଜିତ ଉତ୍ସବରେ ସାମିଲ ହୋଇ ଯୋଗ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ସାଂସଦ ସମ୍ବିତ ପାତ୍ର। ସି ଭିତରେ ହିଁ ହି ଅଛି। ଯଦି ଆମେ ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ଯୋଗରେ ଇନଭଲ୍ଭ କରିବା, ତାହେଲେ ମହିଳା ଗୋଟେ ପରିବାର, ମହିଳା ଗୋଟେ ବ୍ୟକ୍ତି ନୁହେଁ, ମହିଳା ଗୋଟେ ପରିବାର। ପର ଯେଉଁ ପିଢ଼ି ଆସୁଛି ସେ ପିଢ଼ିକୁ ଯୋଗ ପାଇଁ ସଚେତନ କରିବା, ଯୋଗକୁ ପରିବାର ଭିତରେ ଗୋଟେ ଅଙ୍ଗ ବିଶେଷ କରି ଗଢ଼ି ତୋଳିବାରେ ମହିଳାଙ୍କର ଯୋଗଦାନ ସର୍ବାଗ୍ରେ ରହିବ। କୋଣାର୍କ ହେଉଛି ପ୍ରଥମ ସୂର୍ଯ୍ୟ କିରଣ ଭାରତବର୍ଷରେ ଯେଉଁଠି ପଡ଼େ, ଯେଉଁଠି ସୂର୍ଯ୍ୟ ଉଦିତ ହୁଅନ୍ତି। ଆଉ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହିଛନ୍ତି ପୂର୍ବ ଉଦୟରୁ ହିଁ ଭାରତ ଉଦୟ ହେବ। ଆଜି କୋଣାର୍କରେ ଆସିକି ଆମେ ଯୋଗ ଦିବସରେ ଭାଗ ନେଇଛୁ। ଆମେ ସମସ୍ତଙ୍କୁ ଗୋଟେ ସନ୍ଦେଶ ପ୍ରଧାନମନ୍ତ୍ରୀଙ୍କର ଦେଇଛୁ କି ଆମେ ଦୈନନ୍ଦିନ ଜୀବନରେ ଯୋଗକୁ ଆମର ହିସାବ ନେଇବୁ, ଯୋଗକୁ ଗୋଟେ ଆମର ପ୍ରମୁଖ ଅଙ୍ଗ ବନେଇବୁ ଆମର ଜୀବନରେ। ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଏଥିରେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ବିଶ୍ୱ ଯୋଗ ଦିବସର ଆଜି 10ମ ବର୍ଷ, ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦାୟିତ୍ୱ ନେବା ପରେ ସାରା ବିଶ୍ୱର ସବୁ ଦେଶର ସମସ୍ତଙ୍କୁ ଯୋଗ ଦିବସର ପ୍ରସ୍ତାବ ଦେଇଥିଲେ, ଏବଂ ସାରା ବିଶ୍ୱ ତାଙ୍କ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଥିଲେ, ଏବଂ ସେଇ ଦିନଠୁ 10 ବର୍ଷ ଧରି ନିରବିଚ୍ଛିନ୍ନ ଇଏ ବିଶ୍ୱ ଯୋଗ ଦିବସ ପାଳିତ ହେଉଛି। ପାରଳାଖେମୁଣ୍ଡି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବୃନ୍ଦାବନ ପ୍ୟାଲେସ୍ ନିକଟରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଗଜପତି ଜିଲ୍ଲାପାଳ ସମେତ ବହୁ ଅଧିକାରୀ ସାମିଲ ହୋଇ ଯୋଗ କରିଥିଲେ। ଯେଉଁ ବାର୍ତ୍ତା 10 ବର୍ଷ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ, ଏବଂ ୟୁନାଇଟେଡ୍ ନେସନ୍ସ ଜେନେରାଲ୍ ଆସେମ୍ବ୍ଲିରେ ଯେଉଁ କଥାଟି ଅନୁଗ୍ରହ କରିଥିଲେ ଯେ ନାହିଁ ଗୋଟେ ବିଶ୍ୱ ଯୋଗ ଦିବସ ଦିଆଯାଉ, କରାଯାଉ ଘୋଷଣା, ଏବଂ ପରବର୍ତ୍ତୀ ସମୟରେ ସେଇଟା 21 ଜୁନ୍କୁ କରାହୋଇଥିଲା। ଆଜି ତା'ର 10ମ ବର୍ଷ ପୂର୍ତ୍ତି ହେଲା, ଏବଂ ଏଇଥରର ଯେଉଁ ଆମର ଥିମ୍ ରହିଛି 2024ର ୟୋଗା ଫର୍ ୟୋର୍ ସେଲ୍ଫ ଆଣ୍ଡ ଦ ସୋସାଇଟି। ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଯୋଗ ଦିବସରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ସେହିପରି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମାହାଲେ। ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଗ କର୍ମା ନିରୋଗ ରହମା, ଆଉ ମୁଇଁ ଅନୁରୋଧ କର୍ମି ପୁରା ଓଡ଼ିଶାବାସୀଙ୍କୁ ଯେଉଁଟାକି ଆମେ ଅଲ୍ଟରନେଟିଭ ମେଡ଼ିସିନ ହିସାବରେ ଟ୍ରିଟ୍ କରାଯାଉ, ଆଉ ଦିନକୁ 10 ମିନିଟ୍ ପକ୍କା ସବୁଦିନେ ଗୋଟେ ସଂକଳ୍ପ ନଉନ୍ ଆଜିର ଦିନରେ ଦିନକୁ 10 ମିନିଟ୍ ଯୋଗ କର୍ମା,
आ निरोग रहमा इटा ही आज दिन रे मोर बात। जयपुर पौरपालिका ओ जयपुर पंचायत समिति तरफ रु मिलित भाबे अंतरजातीय योग दिवस पालित होय जाय छि। एथरे विधायक ताराप्रसाद बाहिनपति शामिल होई योग करथिले। सेपरि कोरापुट रो उच्चतम पर्वत देवमाली रे भी योग दिवस पालित होइतला। ब्यूरो रिपोर्ट अर्गस न्यूज। सीमा तू प्लस टू परे कौन करिबू? बीएससी नर्सिंग। आउ तू? एमआरटी। तू? बीएससी ऑप्टोमेट्री। तू कौन करिबू? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़िबू? मु तो बीपीटी पढ़िबी। अच्छा मैं कोठी पढ़िबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दो। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।